ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ତୃତୀୟ ଅଧ୍ୟାୟରେ ରହିଛି ପରିବହନ ଓ ସଞ୍ଚାଳନ। ଏହି ଚାପ୍ଟରକୁ ଆମେ ତା'ର ସାରାଂଶ, ଗୋଟିଏ ବାକ୍ୟର ଉତ୍ତର, ଗୋଟିଏ ପଦର ଉତ୍ତର ଏବଂ ଶେଷରେ MCQ ଡିସ୍କସ୍ କରିବା। 30ଟା MCQ ରହିଛି। 30ଟା MCQ ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଥରେ ଭିଡ଼ିଓ ଦେଖି ସାରିଲା ପରେ ତୁମମାନଙ୍କ ମନରେ ପୁରା ଛାପା ହେଇକି ରହିଯିବ। ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼, ଯାହାଫଳରେ ବୋର୍ଡ଼ ଏକ୍ଜାମ୍ରେ ତୁମମାନେ ଖାତାରେ ମାର୍କ ଦେଇକି ଆସିପାରିବ ଯେ ଲାଇଫ୍ ସାଇନ୍ସରୁ ଏତିକି ମାର୍କ ମୋର ଆସିବ ଏବଂ କେଉଁ ସାର୍ ବା ଟିଚର ତୁମମାନଙ୍କର ମାର୍କ କାଟିବା ପାଇଁ ସାହସ କରିବେନି। ତେଣୁ ଭଲ ଭାବରେ ପଢ଼ ଏବଂ ଏବେ ସମୟ ଅଛି, ଟାଇମ୍ ବି ଅଛି, ଭଲ ଭାବରେ ପଢ଼। ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ସ୍କଲାରସିପ୍ ବାହାରୁଛନ୍ତି। ତେଣୁ ସ୍କଲାରସିପ୍ ଯଦି ପାଇବାର ଅଛି ତେବେ ଭଲ ମାର୍କ ରଖିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଆସୁଛି, ଯେଉଁ ସଂସ୍ଥା ଦ୍ୱାରା ଜୀବ ଶରୀରର ପରିବେଶରୁ ସଂଗୃହୀତ ଜଳ, ପୋଷକ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଇତ୍ୟାଦି ପଦାର୍ଥଗୁଡ଼ିକର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ, ତାହାକୁ ପରିବହନ ସଞ୍ଚାଳନ ସଂସ୍ଥା କୁହାଯାଏ। ଅତି ସିମ୍ପଲ ଭାଷାରେ ଲେଖାଯାଇଛି। ନେକ୍ସଟ ଆସୁଛି ଉଦ୍ଭିଦର ପୋଷକ ପରିବହନ। ଜାଇଲେମ୍ ଟିସ୍ୟୁ ଦ୍ୱାରା ଜଳ ଓ ସେଥିରେ ଦ୍ରବୀଭୂତ ପୋଷକର ପରିବହନ ହୋଇଥାଏ। ଆଉ ଗୋଟିଏ କ'ଣ, ଫ୍ଲାଏମ୍ ଟିସ୍ୟୁ ଦ୍ୱାରା ପତ୍ରରୁ ବିଭିନ୍ନ ସ୍ଥାନକୁ ଶ୍ୱେତସାର ପରିବହନ ହୋଇଥାଏ। ନେକ୍ସଟ ଆସୁଛି ପରିବହନ ପ୍ରକାର ଭେଦ। ପରିବହନ ତିନି ପ୍ରକାର, ଗୋଟେ ଊର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ପୁଣି ଉଦ୍ଭିଦ ପରିବହନର ବିବିଧ ତତ୍ତ୍ୱ କ'ଣ ସେଗୁଡ଼ାକ? କୈସିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ। ନେକ୍ସଟ ଆସୁଛି ରକ୍ତ ପରିବହନ ଶ୍ରେଣୀ ବିଭାଗ। ରକ୍ତ କିପରି ପରିବହନ ଆମ ଶରୀରରୁ ହୁଏ ତାହା ଶ୍ରେଣୀ ବିଭାଗ କରାଯାଇଛି। ପ୍ରଥମେ ଯାଏ ଧମନୀ, ଶିରା, ରକ୍ତକୋଷିକା। ଏହି ତିନି ବଟେ ଆମ ଶରୀରକୁ ରକ୍ତ ପ୍ରଭାବିତ ହୋଇଥାଏ। ନେକ୍ସଟ ଆସୁଛି ହୃତ୍ପିଣ୍ଡର ପ୍ରକୋଷ୍ଠ। ଉପରେ ଦୁଇଟି ପ୍ରକୋଷ୍ଠ, ଏଡ୍ରମ୍ ବା ଅଳିନ୍ଦ, ତଳେ ଦୁଇଟି ପ୍ରକୋଷ୍ଠ ରହିଛି, ଭେଣ୍ଟ୍ରିକଲ ବା ନିଳୟ। ଏ ପୁଣି ଦୁଇଟି ରହିଛି ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। ପୁଣି ରକ୍ତର ଗ୍ରୁପ ବା ରକ୍ତର କେତେ ପ୍ରକାର ରକ୍ତ ଅଛି? ଗୋଟେ ଅଛି ଏ ଗ୍ରୁପ ଅଛି, ବି ଗ୍ରୁପ, AB, ଓ ଗ୍ରୁପଟା ସବୁଠାରୁ ଦୁନିଆରେ କମ୍ ଥାଏ। ତେଣୁ ଆଣ୍ଟିବଡି, ଆଣ୍ଟିଜନ୍ ଏ, ଆଣ୍ଟିଜନ୍ ବି, ଆଣ୍ଟିଜନ୍ AB ଓ ଆଣ୍ଟିଜନ୍ ନାହିଁ। ଆଣ୍ଟିବଡି ଏ, ଆଣ୍ଟିଜନ୍, ଆଣ୍ଟିବଡି, ଆଣ୍ଟିବଡି ବି, ଆଣ୍ଟିବଡି ନାହିଁ, ଆଣ୍ଟିବଡି ଏ ଓ ବି। ନେକ୍ସଟ ଆସୁଛି ବୃକ୍ଷର ରୋଷେଇ ଘର। ପ୍ରତ୍ୟେକ ମୁଁ କହିଛି ଏଇ ଚାପ୍ଟରକୁ ଆମେ ତାର ପ୍ରଥମ ଶେଷ ପର୍ଯ୍ୟନ୍ତ ସାରାଂଶ ପଢ଼ିବା, ତାପରେ ଆମେ କ୍ୱେଶ୍ଚନ୍ ଆଡ଼କୁ ଯିବା। ପ୍ରଥମେ ଆସୁଛି ବୃକ୍ଷର ରୋଷେଇ ଘର କ'ଣ କୁହାଯାଏ? ସବୁଜ ପତ୍ର। ନେକ୍ସଟ ଆସୁଛି ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ପରିବହନ, ଊର୍ଦ୍ଧ୍ୱ ପରିବହନ। ନେକ୍ସଟ ଆସୁଛି ପତ୍ରରେ ପ୍ରସ୍ତୁତ ଖାଦ୍ୟର ବିଭିନ୍ନ ଅଂଶକୁ ପରିବହନ, ନିମ୍ନ ଓ ପାର୍ଶ୍ୱ ପରିବହନ। ନେକ୍ସଟ ଆସୁଛି କୈସିକ ନଳୀର ଜଳ ଉଠିବାର କାରଣ, କୈସିକ ଆକର୍ଷଣ। ନେକ୍ସଟ କୈସିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠତାନ। ନେକ୍ସଟ ଆସୁଛି ମୂଳଜ ଚାପ ମାପିବା ଉପକରଣ ନାମ, ମାନୋମିଟର। ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନଟା, ମନେ ରଖନ୍ତୁ। ମୂଳ ଚାପ ମାପିବାର ଉପକରଣ ନାମ, ମାନୋମିଟର। ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ଥିବା ବଳ, ସଶକ୍ତି ବଳ। ନେକ୍ସଟ ଆସୁଛି ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ବଳ, ସଂଲଗ୍ନ ବଳ। ଉଦ୍ଭିଦର ବାୟବୀୟ ଅଂଶରୁ ଜଳର ନିର୍ଗମନ ପ୍ରକ୍ରିୟା, ଉତ୍ସେଦନ ପ୍ରକ୍ରିୟା। ନେକ୍ସଟ ଆସୁଛି ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଥିବା ନଳୀ, ରକ୍ତବାହିନୀ। ଶିରା ମଧ୍ୟରେ ରକ୍ତ ପଛକୁ ନ ଫେରି ପାଇବାର କାରଣ, କପାଟିକା। ନେକ୍ସଟ ଆସୁଛି ଶରୀରରେ ପ୍ରଥମ ରକ୍ତ ସଞ୍ଚାଳନର ଆବିଷ୍କାର ୱିଲିୟମ ହାର୍ଭେ କରିଛନ୍ତି। ରକ୍ତନଳୀ ମଧ୍ୟରେ ରକ୍ତର ଏକ ତରଫା ଗତି, ଆବୃତ୍ତ ସଞ୍ଚାଳନ। ମଣିଷ ହୃତ୍ପିଣ୍ଡର ଲମ୍ବ ଓ ଓସାର 15 ସେଣ୍ଟିମିଟରରୁ 10 ସେଣ୍ଟିମିଟର। 15 ସେଣ୍ଟିମିଟରରୁ 10 ସେଣ୍ଟିମିଟର। 15 ସେଣ୍ଟିମିଟର ଗୋଟେ ସ୍କେଲ୍ ଦେଖିଛ? ସ୍କେଲ୍ ଯେତେ ଥାଏ ତାର ଲମ୍ବ ହେଉଛି 15 ସେଣ୍ଟିମିଟର, ଲମ୍ବ ହେଉଛି 15 ସେଣ୍ଟିମିଟର, ଓସାର କେତେ? 10 ସେଣ୍ଟିମିଟର।
ଆପଣମାନେ ସମସ୍ତେ ସ୍କେଲ୍ ଦେଖିଥିବେ ସେମିତି। ତାର ହୃତ୍ପିଣ୍ଡର ଓଜନ 130 ରୁ 140 ଗ୍ରାମ। ନେକ୍ସଟ ଆସୁଛି ଭିଡ଼ିଓକୁ ଆଦି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଆସୁଛି ହୃତ୍ପିଣ୍ଡ ଉପରେ ଦୁଇଟି ପ୍ରକଟ। ହୃତ୍ପିଣ୍ଡର ଉପରେ ଦୁଇଟି ପ୍ରକଟ ଦକ୍ଷିଣ ଓ ବାମ ଅଳିନ୍ଦ ବା ଏଣ୍ଟ୍ରିୟମ୍, ଇଂଲିଶରେ ତାକୁ କୁହାଯାଏ ଏଣ୍ଟ୍ରିୟମ୍। ହୃତ୍ପିଣ୍ଡର ତଳ ଦୁଇଟି ପ୍ରକଟ ଦକ୍ଷିଣ ଓ ବାମ ନିଳୟ ବା ଭେଣ୍ଟ୍ରିକଲ୍। ଦକ୍ଷିଣ ଅଳିନ୍ଦ ସହ ସଂଯୁକ୍ତ ରକ୍ତବାହିନୀ ଊର୍ଦ୍ଧ୍ୱ ଓ ନିମ୍ନ ମହାଶିରା। ନେକ୍ସଟ ଆସୁଛି ବାମ ଅଳିନ୍ଦ ସହ ସଂଯୁକ୍ତ ରକ୍ତବାହିନୀ। ବାମ ଅଳିନ୍ଦ ସହ ସଂଯୁକ୍ତ ରକ୍ତବାହିନୀ ଫୁସ୍ଫୁସ୍ ଶିରା। ଦକ୍ଷିଣ ନିଳୟ ସହ ସଂଯୁକ୍ତ ରକ୍ତବାହିନୀ ଫୁସ୍ଫୁସ୍ ଧମନୀ। ବାମ ନିଳୟ ସହ ସଂଯୁକ୍ତ ରକ୍ତବାହିନୀ ମହାଧମନୀ। ଦକ୍ଷିଣ ଅଳିନ୍ଦ ଓ ନିଳୟ ମଧ୍ୟରେ ଥିବା କପାଟିକା 3 ପାଖୁଡ଼ା ବିଶିଷ୍ଟ କପାଟିକା। ନେକ୍ସଟ ଆସୁଛି ବାମ ଅଳିନ୍ଦ ଓ ନିଳୟ ମଧ୍ୟରେ ଥିବା କପାଟିକା 2 ପାଖୁଡ଼ା ବିଶିଷ୍ଟ କପାଟିକା। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥତାରେ ଥିବା କପାଟିକା ଅର୍ଦ୍ଧଚକ୍ରାକୃତି କପାଟିକା। ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 72 ପ୍ରତି ମିନିଟରେ 72। ନେକ୍ସଟ ଆସୁଛି ସ୍ତନ୍ୟପାନୀୟ ପକ୍ଷୀମାନଙ୍କ ହୃତ୍ପିଣ୍ଡର ପ୍ରକୋଷ୍ଠ ସଂଖ୍ୟା। ସ୍ତନ୍ୟପାନୀୟ ପକ୍ଷୀମାନଙ୍କର ହୃତ୍ପିଣ୍ଡର ପ୍ରକୋଷ୍ଠ ସଂଖ୍ୟା 4। ନେକ୍ସଟ ଆସୁଛି ମାଛ ହୃତ୍ପିଣ୍ଡର ପ୍ରକୋଷ୍ଠ ସଂଖ୍ୟା 2। ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ରକ୍ତ ସଞ୍ଚାଳନ ଦ୍ୱୈତ ସଞ୍ଚାଳନ। ମାଛର ରକ୍ତ ସଞ୍ଚାଳନ ଏକକ ସଞ୍ଚାଳନ। ବେଙ୍ଗ ଆଦି ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡର ପ୍ରକୋଷ୍ଠ ସଂଖ୍ୟା। ବେଙ୍ଗ ଆଦି ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡର ପ୍ରକୋଷ୍ଠ ସଂଖ୍ୟା 3। ରକ୍ତ ପ୍ରବାହ ଯୋଗୁଁ ଧମନୀ କାନ୍ଥରେ ସୃଷ୍ଟି ହୋଇଥିବା ଚାପ ରକ୍ତଚାପ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ସିକ୍ଟୋଲିକ୍ ଚାପ। ନେକ୍ସଟ ଆସୁଛି ହୃତ୍ପିଣ୍ଡ ପ୍ରସାରଣ ଜନିତ ଚାପ। ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପ ଡାଏଷ୍ଟୋଲିକ୍ ଚାପ। ରକ୍ତଚାପ ମାପିବାର ଉପକରଣ ସିଗ୍ମୋମ୍ୟାନୋମିଟର। ରକ୍ତଚାପ ବୃଦ୍ଧି ପାଇବା ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍। ବ୍ୟକ୍ତି ରକ୍ତଚାପ ସିଷ୍ଟୋଲିକ୍ ଚାପ ଡାଏଷ୍ଟୋଲିକ୍ ଚାପ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ସବୁ ମନେ ରଖନ୍ତୁ, ଭିଡ଼ିଓ ଲଙ୍ଗ୍ ହେଇଯିବ, ତେଣୁ ରିପିଟ୍ରେ ମୁଁ ପଢ଼ୁଛି। ଶରୀରରେ ପ୍ରବାହିତ ରକ୍ତ ଜମାଟ ନ ବାନ୍ଧିବାର କାରଣ ହିପାରିନ୍। ଏହି ହିପାରିନ୍ ଥିବା ଯୋଗୁଁ ରକ୍ତ ମଧ୍ୟରେ ଜମାଟ ବାନ୍ଧେ ନାହିଁ। ନେକ୍ସଟ ଆସୁଛି ରକ୍ତକୁ ଜମାଟ ବାନ୍ଧିବାକୁ ଦେଉନଥିବା ଲବଣ NAK ବା ଅସ୍କାଲେଟ୍। RBCର ଆବରଣରେ ଥିବା ପ୍ରୋଟିନ୍ ଏଣ୍ଟିଜନ୍। RBCର ପ୍ଲାଜମାରେ ଥିବା ପ୍ରୋଟିନ୍ ଆଣ୍ଟିବଡି। ଆଣ୍ଟିବଡି ଅଲଗା ଅଲଗା ଭଲ ଭାବରେ ଦେଖନ୍ତୁ। ମଣିଷ ଶରୀରର ରକ୍ତବର୍ଗର ନାମ A, AB, B, O। ସର୍ବଜନ ଗୃହୀତ ରକ୍ତବର୍ଗ AB ସମସ୍ତ ରକ୍ତ ସିଏ ଗ୍ରହଣ କରିପାରିବ। ନେକ୍ସଟ ଆସୁଛି ସର୍ବଜନ ଦାତା ରକ୍ତବର୍ଗ O ସମସ୍ତ ରକ୍ତ ଦେଇପାରିବ, AB ସମସ୍ତ ରକ୍ତ ନେଇପାରିବ। ନେକ୍ସଟ ଆସୁଛି ରକ୍ତର ଗ୍ରୁପ। ଆଣ୍ଟିବଡି ଆଉ ଏଣ୍ଟିଜନ୍ କ'ଣ କ'ଣ ସେସବୁ ତଥ୍ୟକୁ ଆମେ ଭଲ ଭାବରେ ଦେଖିବା। ପ୍ରଥମେ ଆସୁଛି A ରକ୍ତର ବର୍ଗର ଆଣ୍ଟିଜନ୍ ଓ ଆଣ୍ଟିବଡି AB, ଯାହାକୁ ମୁଁ ଡାଇଗ୍ରାମରେ ବୁଝେଇକି ଆସିଥିଲି। B ରକ୍ତ ଗ୍ରୁପର ଆଣ୍ଟିଜନ୍ ଓ ଆଣ୍ଟିବଡି BA। AB ରକ୍ତର ବର୍ଗର ଆଣ୍ଟିଜନ୍ ଓ ଆଣ୍ଟିବଡି A ଓ B ନାହିଁ। O ରକ୍ତ ଗ୍ରୁପ ବର୍ଗର ଆଣ୍ଟିଜନ୍ ଓ ଆଣ୍ଟିବଡି ନାହିଁ A ଓ B। ଆପଣଙ୍କର ନେକ୍ସଟ ଆସୁଛି ପରିବହନ ସଞ୍ଚାଳନ ଚାପ୍ଟରର ଏକପଦୀକରଣ ଏବଂ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି, ଆନ୍ସର ମଧ୍ୟ ମୁଁ କହିବି। ପ୍ରଥମ କ୍ୱେଶ୍ଚନ୍ ଆସୁଛି ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଉଦ୍ଭିଦର ଆବଶ୍ୟକତାକୁ ନେଇ ଦେଖାଯାଉଥିବା ବିଭିନ୍ନ ପ୍ରକାର ପରିବହନ ନାମ ଲେଖ। ପ୍ରଥମ ଆସୁଛି ଊର୍ଦ୍ଧ୍ୱ ପରିବହନ I, 2 ଆସୁଛି ନିମ୍ନ ପରିବହନ, 3 ଆସୁଛି ପାର୍ଶ୍ୱ ପରିବହନ। କ୍ୱେଶ୍ଚନ୍ ନମ୍ବର 2 ପୋଷକ ପରିବହନ କାହାକୁ କୁହାଯାଏ? ପୋଷକ ପରିବହନ କାହାକୁ କୁହାଯାଏ?
ଉଦ୍ଭିଦର ଖାଦ୍ୟ ଜଳ ଓ ଧାତବ ଲବଣର ପରିବହନକୁ ପୋଷକ ପରିବହନ କୁହାଯାଏ। ଉଦ୍ଭିଦର ପୋଷକ ପରିବହନ ପାଇଁ ପ୍ରଚଳିତ ତତ୍ତ୍ୱ ଗୁଡ଼ିକ ନାମ ଲେଖ। ପ୍ରଥମ ହେଉଛି କୌଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ। ନେକ୍ସଟ ଆସୁଛି କୌଶିକ ନଳୀରେ ଜଳ କିପରି ଉପରକୁ ଉଠିଯାଏ। କୌଶିକ ନଳୀରେ ଜଳ କିପରି ଉପରକୁ ଉଠିଯାଏ। ଗୋଟିଏ କୌଶିକ ନଳୀକୁ ଜଳରେ ବୁଡ଼ାଇଲେ କୌଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠ ତାପ ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଯାଏ। ନେକ୍ସଟ ହେଉଛି ମାନୋମିଟର ଉପକରଣ ନାମ କାର୍ଯ୍ୟ ଲେଖ। ମାନୋମିଟର ଉପକରଣ କାର୍ଯ୍ୟ ଲେଖ। ଗଛର କଟା ଅଂଶରେ ଏହି ଉପକରଣକୁ ଖଞ୍ଜିଦେଲେ ମୂଳରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଏ। କେଉଁଥିରେ? ମାନୋମିଟରରେ। କ୍ୱେଶ୍ଚନ୍ ନମ୍ବର 6 ଉତ୍ସେଦନ ସ୍ରୋତ କାହାକୁ କୁହାଯାଏ। ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଏହି ଧାରାକୁ ଉତ୍ସେଦନ ସ୍ରୋତ କୁହାଯାଏ। ନେକ୍ସଟ ଆସୁଛି ଏପରି ଆମେ 20ଟି କ୍ୱେଶ୍ଚନ୍ ଆନ୍ସର କରିବୁ, ତେଣୁ ଆଦୌ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଆସିଲା କେଉଁ ବଳ ପ୍ରଭାବରୁ ଉତ୍ସେଦନ ସ୍ରୋତର ସହଜରେ ଛିନ୍ନ ହୋଇନଥାଏ। କେଉଁ ବଳ ପ୍ରଭାବରୁ ଉତ୍ସେଦନ ଯେଉଁ ସ୍ରୋତଟା ହୁଏ ସେଟା ଛିନ୍ନ ହୋଇନଥାଏ। ସଶକ୍ତି ବଳ ଓ ସଂଲଗ୍ନ ବଳ ଯୋଗୁଁ ଉତ୍ସେଦନ ସ୍ରୋତ ସହଜରେ ଛିନ୍ନ ହୁଏ ନାହିଁ। ନେକ୍ସଟ ଆସୁଛି ଉଦ୍ଭିଦରେ ଜଳର ପରିବହନ କିପରି ସମ୍ଭବ ହୋଇଥାଏ। କୌଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦର ଜଳ ତଥା ପୋଷକର ପରିବହନ ସମ୍ଭବ ହୋଇଥାଏ। ନେକ୍ସଟ ଆସୁଛି କାହା ମଧ୍ୟ ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୁଏ। କାହା ମଧ୍ୟ ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୁଏ। ଷ୍ଟୋମ୍, ତ୍ୱଚାବରଣ ଓ ବାତରନ୍ଧ୍ର ମଧ୍ୟ ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୁଏ। ପରିପାକ ପ୍ରକ୍ରିୟା ଓ ଶ୍ୱାସକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମେ ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଜଳ ଆହରଣ କରିଥାଉ, ମାତ୍ର ଶ୍ୱାସକ୍ରିୟା ସାହାଯ୍ୟରେ ଆମେ ଅମ୍ଳଜାନ ଗ୍ରହଣ କରିଥାଉ। ନେକ୍ସଟ ଆସୁଛି 11 ପ୍ରଧାନତଃ ରକ୍ତବାହିନୀ କେତେ ପ୍ରକାର। ପ୍ରଧାନତଃ ରକ୍ତବାହିନୀ 3 ପ୍ରକାର, ଯଥା ଧମନୀ, ଶିରା, ରକ୍ତକୈଶିକ। କ୍ୱେଶ୍ଚନ୍ ନମ୍ବର 12 ସର୍ବଜନ ଦାତା ଓ ସର୍ବଜନ ଗ୍ରହୀତା କାହାକୁ କୁହାଯାଏ। এবি ରକ୍ତବର୍ଗର ବ୍ୟକ୍ତିମାନଙ୍କୁ ସର୍ବଜନ ଦାତା ଓ ରକ୍ତ ଗ୍ରୁପର ବ୍ୟକ୍ତିମାନଙ୍କୁ ସର୍ବଜନ ଦାତା ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 13 ମନୁଷ୍ୟର ମୁଖ୍ୟ ରକ୍ତବର୍ଗ ଗୁଡ଼ିକର ନାମ ଲେଖ। ମନୁଷ୍ୟ ଶରୀରରେ 4 ପ୍ରକାର ରକ୍ତବର୍ଗ ନିରୂପିତ ହୋଇଛି। ଗୋଟିଏ ହେଉଛି ଏ, ବି, এবি ଓ ଓ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 14 ହିପାରିନ୍ର କାର୍ଯ୍ୟ ଲେଖ। ରକ୍ତରେ ଥିବା ଏକ ପ୍ରକାର ପ୍ରୋଟିନ୍କୁ ହିପାରିନ୍ କୁହାଯାଏ। ଏହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କ୍ୱେଶ୍ଚନ୍ ନମ୍ବର 15 ହିପାରିନ୍ ବ୍ୟତୀତ ଅନ୍ୟ କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। 1 ଯକ ନାଳରେ ଥିବା ହିରୁଡ଼ିନ୍। ଏଇଟା ମନେ ରଖିବ, ଯକ ନାଳରେ ଥିବା ହିରୁଡ଼ିନ୍। ସୋଡ଼ିୟମ୍ ଅକ୍ଜାଲେଟ୍, ପୋଟାସିୟମ୍ ଅକ୍ଜାଲେଟ୍। ଏଣ୍ଟିବଡି, ଏଣ୍ଟିଜେନ୍ ଓ ଏଣ୍ଟିବଡି କାହାକୁ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଣ୍ଟିଜେନ୍ ଓ ଏଣ୍ଟିବଡି କାହାକୁ କୁହାଯାଏ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଏଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଏଣ୍ଟିବଡି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 17 ସିଷ୍ଟୋଲିକ୍ ଓ ଡାଏଷ୍ଟୋଲିକ୍ ଚାପ କାହାକୁ କୁହାଯାଏ। ହୃତ୍ପିଣ୍ଡ ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ, ପ୍ରସାରଣ ବେଳର ବଳକା ରକ୍ତର ଚାପକୁ ଡାଏଷ୍ଟୋଲିକ୍ ଚାପ କୁହାଯାଏ। ଏଇଟା ହେଉଛି ହୃତ୍ପିଣ୍ଡ ଚାପର ଫଳରେ କାହାକୁ କ'ଣ କୁହାଯାଏ ସେ କଥା କୁହାଯାଇଛି। ହୃତ୍ପିଣ୍ଡ ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ କୁହାଗଲା। ପ୍ରସାରଣ ବେଳେ ବଳକା ରକ୍ତଚାପକୁ ଡାଏଷ୍ଟୋଲିକ୍ ଚାପ କୁହାଗଲା। ଉଚ୍ଚ ରକ୍ତଚାପ କାହାକୁ କୁହାଯାଏ। 18 କ୍ୱେଶ୍ଚନ୍ ଉକ୍ତ ରକ୍ତଚାପ କାହାକୁ କୁହାଯାଏ। କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଏହାକୁ ଉକ୍ତ ରକ୍ତଚାପ କୁହାଯାଏ। ନେକ୍ସଟ ଅଛି 19 କ୍ୱେଶ୍ଚନ୍ ରକ୍ତଚାପ କାହାକୁ କୁହାଯାଏ। ରକ୍ତ ବାହିନୀ କାହାକୁ କୁହାଯାଏ। ଶରୀରରେ ରକ୍ତ ସଞ୍ଚାଳନ ପାଇଁ କିଛି ରକ୍ତ ନଳୀ ରହିଥାଏ, ଏମାନଙ୍କୁ ରକ୍ତବାହିନୀ କୁହାଯାଏ। ଏହି ନଳୀଗୁଡ଼ିକ ଶରୀରର ପରିବହନ ସଂସ୍ଥାର ଏକମ ରାସ୍ତା ପରି କାର୍ଯ୍ୟ କରନ୍ତି। ଏହାକୁ କ'ଣ କୁହାଯାଏ।
ରକ୍ତବାହିନୀ କୁହାଯାଏ। क्वेश्चन नंबर 20 आसुची उद्भिदरे औषधन केउ अंग दे संपादित होता है। औषधन मान कोन बाष्पीकरण केउ अंग दे होता है। उद्भिदर स्तम त्वचावरण पात्ररंध्र दे औषधन प्रक्रिया संपादित होता है। बस गोटे वाक्य उत्तर दियो। मु प्रत्येक क्वेश्चन पढ़ी और आंसर मध्य मु कहबी। आंसर मु कौन कहूँ भल भाव शुणु एवं शेष रही 30 MCQ जहाँकि भेरी भेरी इंपोर्टेंट। वीडियो को आदु स्पीक न करंतु शेष पर्यंत देखंतु। आम देहर प्राय केते किमी लंबर नली बिछा होई रही। आम देहर प्राय केते किलोमीटर लंबर नली बिछाई होई रही। आंसर 96,000 रु 1,60,000 96,000 रु 1,60,000 नली आम देहरे बिछाई हो रही। क्वेश्चन नंबर 2 जन वयप्राप्त व्यक्तिर हृत्पिंडर प्राय असार प्राय केते सेमी होता है। वयस्क केते सेमी होता है 10 सेमी होता है। क्वेश्चन नंबर 3 हृत्पिंडर तल दुईटी प्रकट को कौन कहा जाए। वेंट्रिकल आंसर वेंट्रिकल कहा जाए। क्वेश्चन नंबर 4 हृत्पिंडर केउ प्रकट सह फुस्फुस धमनी संपृक्त अटे। आंसर दक्षिण निलय क्वेश्चन नंबर 5 हृत्पिंडर बाम अलिंद निलय द्वारा केते पाखुड़ा कपाटिका थाए। 5 आंसर 2 दुईटी कपाटिका थाए। नेक्स्ट आसुची क्वेश्चन नंबर 6 साधारणतः एक सुस्थ व्यक्तिर हृत्पिंडर स्पंदन हार 1 मिनिट केते थर होता है। आंसर 72 थर। क्वेश्चन नंबर 7 मनुष्य तथा अन्य स्तन्यपायी व पक्षी मान हृत्पिंड केते कठोरी विशिष्ट होता है। यार आंसर आपण माने कमेंट बॉक्स रे निश्चित भाव कमेंट करंतु। केते विशिष्ट होता है 4 प्रकट विशिष्ट होता है 4। क्वेश्चन नंबर 8 रक्तवाहिनी प्रधानतः केते प्रकार अटे। आंसर 3 प्रकार। केते प्रकार 3 प्रकार होता है। क्वेश्चन नंबर 9 जने वयस्क प्राप्त व्यक्तिर हृत्पिंडर वजन केते ग्राम अटे। 130 रु 140 ग्राम होता है। 10 जने वयस्क प्राप्त व्यक्तिर हृत्पिंड लंब प्राय केते सेंटीमीटर अटे। आंसर 10 सेंटीमीटर अटे। क्वेश्चन नंबर 11 हृत्पिंडर ऊपर दुईटी प्रकोष्ठ को कौन कहा जाए। एंट्रियम कौन कहा जाए एंट्रियम कहा जाए। क्वेश्चन नंबर 12 हृत्पिंडर केउ प्रकट सह ऊर्ध्व व निम्न महाशिरा संयुक्त होता है। 12 आंसर दक्षिण प्रकट दक्षिण अलिंद। क्वेश्चन मुझे रिपीट कर दूची हृत्पिंडर केउ प्रकोष्ठ सह ऊर्ध्व व निम्न महाशिरा संयुक्त होता है। दक्षिण अलिंद संयुक्त होता है। क्वेश्चन नंबर 13 हृत्पिंडर दक्षिण अलिंद व निलय द्वार रे केते पाखुड़ा कपाटिका थाए। 3 पाखुड़ा। केते पाखुड़ा 3 पाखुड़ा विशिष्ट कपाटिका थाए। क्वेश्चन नंबर 14 हृत्पिंडर 4टी प्रकोष्ठ मध्यरु केउटी अधिक दक्ष व प्राचीर मोटा। आंसर बाम निलय क्वेश्चन नंबर 15 माछर हृत्पिंड केते प्रकोष्ठ विशिष्ट अटे। आंसर 2 प्रकोष्ठ विशिष्ट अटे 2 प्रकोष्ठ विशिष्ट। क्वेश्चन नंबर 16 हृत्पिंडर संकोचन जनित चाप को कौन कहा जाए। सिस्टोलिक कौन कहा जाए सिस्टोलिक कहा जाए।
क्वेश्चन नंबर 17 साधारणतः एक सुस्थ व्यक्तिर विश्राम बेले सिस्टोलिक चाप केते मिलीमीटर पारद चाप अटे? आंसर 120 मिलीमीटर। 18 रक्त प्लाज्मा रे थिबा केउं उपादान रक्त जमाट बांधिबारे साहाय्य करे? रक्त प्लाज्मा रे थिबा केउं उपादान रक्त जमाट बांधिबारे साहाय्य करे? 18 आंसर पुष्टिसार। कौन थाए? पुष्टिसार। क्वेश्चन नंबर 19 मनुष्यर हृत्पिंडर केतोटी प्रकोष्ठ रही? मनुष्य हृत्पिंडर केतोटी प्रकोष्ठ रही? 4टी। क्वेश्चन नंबर 20 हृत्पिंडर केउं प्रकोष्ठ सह फुस्फुस संयुक्त होता है? 20 नंबर बाम अलिंद। बाम अलिंद। क्वेश्चन नंबर 21 बैंक आदि उभयचर प्राणी मानकर हृत्पिंड केते कोठरी विशिष्ट अटे? 21 आंसर 3 कोठरी विशिष्ट अटे। 22 हृत्पिंडर प्रसारण बेलर बलका रक्त चाप को कौन कहा जाए? डायस्टोलिक। डायस्टोलिक। 23 साधारणतः एक सुस्थ व्यक्तिर विश्राम बेले डायस्टोलिक चाप केते मिलीमीटर पारदमान अटे? आंसर 80 मिलीमीटर। क्वेश्चन नंबर 24 रक्तचाप केउं उपकरण द्वारा मापा जाए? 24 आंसर मिग्मो मैनोमीटर। पुणी थे कही दूँ मिग्मो मैनोमीटर द्वारा रक्तचाप को मापा जाए। 25 साधारणतः एक सुस्थ व्यक्तिर विश्राम बेले रक्तचाप केते मिलीग्राम होता है? 25 आंसर 80/120 80/120। 26 क्वेश्चन कौन कारण धमनी संकुचित हेले रक्तचाप बढ़ी जाए? यह कौन कहा जाए? 26 आंसर उच्च रक्तचाप। उच्च रक्तचाप कहा जाए। 26 27 आसूची रक्तर प्रभाव फल धमनी कांथरे जो चाप सृष्टि हुए ताहाकू कौन कहा जाए? आंसर 27 आंसर रक्तचाप कहा जाए। रक्तचाप कहा जाए। 28 हृत्पिंडर केउं प्रकोष्ठ सह महाधमनी संयुक्त होता है? हृत्पिंडर केउं प्रकोष्ठ सह महाधमनी संयुक्त होता है? आंसर बाम निलय। आंसर बाम निलय। क्वेश्चन नंबर 21 हृत्पिंडर रंग किपरि होता है? आंसर माटिया लाल। माटिया लाल। माटिया लाल होता है। माटिया लाल। क्वेश्चन नंबर 30 केउं डाक्तर सर्वप्रथमे मनुष्य शरीर रक्त संचालन आविष्कार करथिले? 30 विलियम हावे। किए? विलियम हावे। विलियम हावे। 31 क्वेश्चन शिरा और धमनी मध्य दे रक्त संचालित करिबारे किए साहाय्य करे? आंसर हृत्पिंड। हृत्पिंड। 32 मनुष्य रक्त संचालन को कौन कहती? 32 आंसर द्वैत संचालन। 33 रक्तरे केउं आयन रक्त जमाट बांधिबारे साहाय्य करिथाय? रक्तरे केउं आयन रक्त जमाट बांधिबारे साहाय्य करिथाय? आंसर Ca कैल्शियम। Ca। 34 बैंकर हृत्पिंडरे निलयर केउं प्रकार रक्त रहे? बैंकर हृत्पिंड निलयर केउं प्रकार रक्त रहे? 34 आंसर अम्लजान युक्त व विहीन रक्त। अम्लजान युक्त रक्त व अम्लजान विहीन रक्त।
35 ପତ୍ରରେ ପ୍ରସ୍ତୁତ ଶ୍ୱେତସାର କେଉଁ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ? 35 ଆନ୍ସର ଫ୍ଲୋଏମା ଟିସ୍ୟୁ ଦ୍ୱାରା। 36 ହୃତ୍ପିଣ୍ଡର ପ୍ରସାରଣ ବେଳେ ଚାପକୁ କ'ଣ କୁହାଯାଏ? 36 ଆନ୍ସର ଡାୟାଷ୍ଟୋଲିକ୍। କ'ଣ କୁହାଯାଏ? ଡାୟାଷ୍ଟୋଲିକ୍ କୁହାଯାଏ। 37 ବାମନୀଳୟ ସଂକୋଚନ ଫଳରେ କେଉଁ ରକ୍ତବାହିନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହୁଏ? 37 ଆନ୍ସର ଫୁସଫୁସ ମହାଧମନୀ। କାହା ପଟେ ଦେଇକି? ଫୁସଫୁସ ମହାଧମନୀ ଦେଇ। ଫୁସଫୁସ ମହାଧମନୀ ଦେଇ। କ୍ୱେଶ୍ଚନ ନମ୍ବର 38 ନୀଳ ଓ ରକ୍ତବିହୀନ ମଧ୍ୟସ୍ଥ କପାଟି କାଠି କେଉଁ ଆକୃତି ବିଶିଷ୍ଟ? 38 ଆନ୍ସର ଅର୍ଦ୍ଧଚନ୍ଦ୍ରାକୃତି ବିଶିଷ୍ଟ। 39 ପ୍ରଥମେ ରକ୍ତ କାହା ଦ୍ୱାରା ସଂଗୃହୀତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ? ଆନ୍ସର ଶିରା ରକ୍ତକୈଶିକ। ଶିରା ରକ୍ତକୈଶିକ। କ୍ୱେଶ୍ଚନ ନମ୍ବର 40 ମଣିଷ ଶରୀରରେ ହଜମ ଖାଦ୍ୟ କେଉଁଠାରେ ଶୋଷିତ ହୋଇଥାଏ? ଆନ୍ସର କ୍ଷୁଦ୍ରାନ୍ତ୍ର। 41 ବାୟୁମଣ୍ଡଳକୁ ମୋଚିତ ହେଉଥିବା ଜଳ 90%ରୁ ଅଧିକ କାହା ମଧ୍ୟ ଦେଇ ନିର୍ଗତ ହୋଇଥାଏ? 41 ଆନ୍ସର ସ୍ତୋମ ଦେଇ। କାହା ଦେଇ? ସ୍ତୋମ ଦେଇ। 42 ହୃତ୍ପିଣ୍ଡରେ କେଉଁ କୋଠରୀ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ଆନ୍ସର ଦକ୍ଷିଣ ନିଳୟ। ଆନ୍ସର ଦକ୍ଷିଣ ନିଳୟ। କ୍ୱେଶ୍ଚନ ନମ୍ବର 43 କେଉଁଠି ଦ୍ୱାରା ମୂଳତଃ ଚାପ ମପାଯାଇ ପାରିବ? 43 ଆନ୍ସର ମାନୋମିଟର। ମାନୋମିଟର। 44 ଫୁସଫୁସ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? 44 ଆନ୍ସର ବାମ ଅଳିନ୍ଦ। ବାମ ଅଳିନ୍ଦ। 45 ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ ତଥ୍ୟ କିଏ ପ୍ରଦାନ କରିଥିଲେ? ଆନ୍ସର ଲ୍ୟାଣ୍ଡଷ୍ଟେଇନର। ଆନ୍ସର ଲ୍ୟାଣ୍ଡଷ୍ଟେଇନର। ନେକ୍ସଟ ଆସୁଛି ଶୂନ୍ୟସ୍ଥାନ ପୂରଣ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ ପଢ଼ିବି ଏବଂ ଆନ୍ସର ମଧ୍ୟ ମୁଁ କହିବି। ଆନ୍ସର ମୁଁ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ପ୍ରଥମ କ୍ୱେଶ୍ଚନ ଆସୁଛି, ଏଥିରେ ଆମେ 30ଟି କ୍ୱେଶ୍ଚନ ଡିସ୍କସ୍ କରିବା। ପ୍ରଥମେ ଆସୁଛି ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡ୍ୟାଶ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ଏହି କ୍ୱେଶ୍ଚନ ଆନ୍ସର ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ ନମ୍ବର 2 ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିଙ୍କୁ ଡ୍ୟାଶ କୁହାଯାଏ? ଆନ୍ସର ସର୍ବଜନ ଦାତା। କ'ଣ କୁହାଯାଏ? ସର୍ବଜନ ଦାତା କୁହାଯାଏ। କ୍ୱେଶ୍ଚନ ନମ୍ବର 3 ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟ ଦେଇ କପାଟିକା ଡ୍ୟାଶ ପାଖୁଡ଼ା ବିଶିଷ୍ଟ? ଆନ୍ସର 2 ପାଖୁଡ଼ା ବିଶିଷ୍ଟ। କ୍ୱେଶ୍ଚନ ନମ୍ବର 4 ଉଦ୍ଭିଦରେ ଜଳ ଡ୍ୟାଶ ଟିସ୍ୟୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହେଇଥାଏ? ଆନ୍ସର ଜାଇଲେମ୍। କାହା ଦେଇକି? ଜାଇଲେମ୍ ଦ୍ୱାରା। କ୍ୱେଶ୍ଚନ ନମ୍ବର 5 ଉତ୍ସେଦନ ଦ୍ୱାରା ଉଦ୍ଭିଦ ଡ୍ୟାଶ ନିୟନ୍ତ୍ରଣ ହୋଇଥାଏ? ଆନ୍ସର ତାପମାତ୍ରା ଦେଇ। କ୍ୱେଶ୍ଚନ ନମ୍ବର 6 ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଏକ ପ୍ରକାର ସଞ୍ଚଳନକୁ ଡ୍ୟାଶ କୁହାଯାଏ? 6 ନମ୍ବର ଆନ୍ସର ଏକକ ସଞ୍ଚଳନ। ଏକକ ସଞ୍ଚଳନ କୁହାଯାଏ।
क्वेश्चन नंबर 7 नीलयर संकोचन हेले डैश रक्त धमनी मध्य देई विभिन्न अंग को प्रभावित होता है। नीलयर संकोचन हेले डैश रक्त धमनी मध्य देई विभिन्न अंग को प्रभावित होता है। आंसर मिश्रित रक्त धमनी देई। क्वेश्चन नंबर 8 रक्त प्रवाह फल धमनी कांथरे जो चाप सृष्टि हुए ताहाको डैश कहा जाए। आंसर रक्तचाप कहा जाए। क्वेश्चन नंबर 9 हृत्पिंड संकोचन जनित चाप को डैश कहा जाए। आंसर सिस्टोलिक कहा जाए। क्वेश्चन नंबर 10 आसुची हृत्पिंड प्रसारण बेले चाप को डैश कहा जाए। हृत्पिंड प्रसारण बेले रक्तचाप को डैश कहा जाए। आंसर डायास्टोलिक कौन कहा जाए। डायास्टोलिक कहा जाए। डायास्टोलिक कहा जाए। क्वेश्चन नंबर 11 मनुष्य शरीर रक्त नली मध्य रक्तर एक तरफा गति को डैश कहा जाए। आंसर आबद्ध संचालन कहा जाए। क्वेश्चन नंबर 12 साधारणतः गोटे हृत्पिंडर वजन प्राय डैश। आंसर 130 ରୁ 140 ग्राम। 130 ରୁ 140 ग्राम। 13 हृत्पिंडर रंग डैश अटे। माटिया लाल अटे। स्तोम त्वचावरण और पात्ररंध्र दे उद्भिदर डैश प्रक्रिया संपादित होता है। आंसर उच्छेदन। को प्रक्रिया उच्छेदन प्रक्रिया। क्वेश्चन नंबर 15 वायुमंडल को गतित होता अधिकांश जल डैश दे निर्गत होता है। आंसर स्तंभ दे निर्गत होता है। क्वेश्चन नंबर 16 रक्तवाहिनी साधारणतः डैश प्रकार। आंसर 3 प्रकार। क्वेश्चन नंबर 17 आम शरीर रक्तवाहिनी गुड़िकर लंब प्राय डैश। आंसर यार आंसर होची 96,000 ରୁ 1,60,000। 96,000 ରୁ 1,60,000 किलोमीटर लंब होता है। क्वेश्चन नंबर 18 हृत्पिंड डैश उपस्थिति जो रक्त शिरा मध्य पछक फेरी पारे नहीं। हृत्पिंड डैश उपस्थिति जो रक्त शिरा मध्य पछक फेरी पारे नहीं। आंसर कपाटिका। एटा इंपोर्टेंट क्वेश्चन अच्छे मन रखु। क्वेश्चन नंबर 19 डैश नामक ब्रिटिश डाक्तर आम शरीर में रक्त किपर संचालित हुए ता प्रथम आविष्कार करथिले। आंसर विलियम हार्वे। क्वेश्चन नंबर 20 चेर थिबा डैश मृत्तिका को पोषण शोषण करे। चेर थिबा डैश मृत्तिका पोषक शोषण करे। 20 नंबर आंसर मूल लोम। क्वेश्चन नंबर 21 उद्भिदर डैश जल और अप्रस्तुत खाद्यर परिवहन हुए। 21 आंसर जाइलेम। 22 उद्भिदर डैश द्वारा प्रस्तुत खाद्य परिवाहित हुए। 22 आंसर फ्लोएम। 23 पत्र को वृक्षर डैश कहा जाए। आंसर रसोई घर। कौन कहा जाए। रसोई घर बोली कहा जाए। 24 उद्भिदर डैश कोशिका नली सदृश एवं ता मध्य दे जल कोशिका आकर्षण जो ऊपर को उठे। उद्भिदर डैश
କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 24 ଆନ୍ସର ଜାଇଲେମ୍ ଯୋଗୁଁ। କାହା ଯୋଗୁଁ? ଜାଇଲେମ୍ ଯୋଗୁଁ। 25 ଉଦ୍ଭିଦର ମୂଳ ଚାପ ମାପିବା ପାଇଁ ଡ୍ୟାସ୍ ଉପକରଣ ଆବଶ୍ୟକ। ଆନ୍ସର ମାନୋମିଟର। ମାନୋମିଟର। 26 ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳ ଡ୍ୟାସ୍ କମିଯାଏ। ଆନ୍ସର ବିସରଣ ଚାପ। ଆନ୍ସର ବିସରଣ ଚାପ। 27 ପତ୍ରପୃଷ୍ଠରେ ଡ୍ୟାସ୍ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକକ ନିରବଚ୍ଛିନ୍ନ ଧାରା ପ୍ରଭାବିତ ହୁଏ। 27 ଆନ୍ସର ଉତ୍ସେଦନ ଜନିତ ଆକର୍ଷଣ। 27 ଆନ୍ସର ଉତ୍ସେଦନ ଜନିତ ଆକର୍ଷଣ। 28 ଅତି କ୍ଷୁଦ୍ର ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ଡ୍ୟାସ୍ ଯଥେଷ୍ଟ ଅଧିକ ଥାଏ। ଆନ୍ସର ସଂଶକ୍ତି ବଳ ଅଧିକ ଥାଏ। କ୍ୱେଶ୍ଚନ୍ ନମ୍ବର 19 ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଡ୍ୟାସ୍ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ। ଆନ୍ସର ସଂଲଗ୍ନ ବଳ। ସଂଲଗ୍ନ ବଳ ଯୋଗୁଁ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟ ଦେଇ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ। କ୍ୱେଶ୍ଚନ୍ ନମ୍ବର 30 ଉଦ୍ଭିଦର ବାୟବୀୟ ଅଂଶକୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ? ଉତ୍ସେଦନ କୁହାଯାଏ। କ'ଣ କୁହାଯାଏ? ଉତ୍ସେଦନ କୁହାଯାଏ। ଏହା ଥିଲା ଆପଣଙ୍କର ତୃତୀୟ ଚାପ୍ଟର ପରିବହନ ଓ ସଞ୍ଚାଳନର ତାର ସାରାଂଶ, ଏକପଦୀକରଣ, ଗୋଟିଏ ବାକ୍ୟ ଏବଂ 30ଟି MCQ ଡିସ୍କସ୍ ଆମେ କରିପାରିଲେ। ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।